ମ୍ୟାଥ୍ର 2000 ଆପଣଙ୍କର 16 ଯେଉଁ ଆସିଥିଲା, ଯେଉଁ କ୍ୱେଶ୍ଚିନ୍ ମ୍ୟାଥ୍ର ଆସିଥିଲା ଆମର ସିଟି ଏକ୍ଜାମ୍ରେ, ତ ତା ବିଷୟରେ ଏବେ ଡିସ୍କସନ୍ କରିବା ଚାହୁଁଛୁ ଗୋଟେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍। ଦେଖନ୍ତୁ ଦେଖାଯାଉଛି ଏ ରାଉଣ୍ଡ ଟେବୁଲ୍ ହେ 16 ଚେୟାର୍ସ ଏରାଉଣ୍ଡ ଇଟ୍, ଇଫ୍ ନମ୍ବର୍ ଅଫ୍ ଟୁ ପର୍ସନ୍ କ୍ୟାନ୍ ସିଟ୍ ଆଡ଼ଜସେଣ୍ଟ ଦେନ୍ ଏଟ୍ ଦ ମୋଷ୍ଟ ଅଫ୍ ଦ ହାଉ ମେନି ପର୍ସନ୍ କ୍ୟାନ୍ ସିଟ୍ ଏରାଉଣ୍ଡ ଦିସ୍ ରାଉଣ୍ଡ ଟେବୁଲ୍। ତ ଆପଣଙ୍କର କ'ଣ ହେଉଛି ନା ସେ କ'ଣ କହୁଛି ରାଉଣ୍ଡ ଟେବୁଲ୍ର ଟୋଟାଲ୍, ଦେଖନ୍ତୁ ରାଉଣ୍ଡ ଟେବୁଲ୍ର ଟୋଟାଲ୍ 16 ରହୁଛି, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, ଟୋଟାଲ୍ 16 ରହୁଛି। ତ ସିଏ କହୁଛୁ କ'ଣ କହୁଛୁ ନା ଆଡ଼ଜସେଣ୍ଟରେ ଯଦି ଦୁଇଜଣ ଦେଖା ପଶିବ କ'ଣ କେତେ ହେବ, ତ 16 ଦେଖିବ 16/2 କେତେ ହେଲା ଆପଣଙ୍କର 8, ତ ଆନ୍ସର୍ କ'ଣ ହେଉଛି ଆପଣଙ୍କର ଏଇଠି 8 ହେବ, ଠିକ୍ ଅଛି। ତାପରେ ଦେଖନ୍ତୁ 5, ଦେଖନ୍ତୁ 5 ଫ୍ରେଣ୍ଡ ପି କ୍ୟୁ ଆର୍ ଏସ୍ ଟି ଆର୍ ଷ୍ଟାଣ୍ଡିଂ ଏଟ୍ ଦି 5 କମର୍ ଆଣ୍ଡ ରେଗୁଲାର ପେଣ୍ଟାଗନ୍। ତ ଆପଣଙ୍କର କ'ଣ ହେଉଛି ଦେଖନ୍ତୁ, ସିଏ କହୁଛି 5 ଫ୍ରେଣ୍ଡ, ଦେଖନ୍ତୁ ଏଇଠି ମୁଁ କରିଦେଉଛି ପେଣ୍ଟାଗନ୍ ମାନେ 5 କୋଣ 1, 2, 3, 4, 5 ହେଇଗଲା। ତ ସିଏ ସେଇଠି କହୁଛୁ ପି କ୍ୟୁ ଆର୍ ଏସ୍ ଟି 5 ରହିଗଲେ, ସିଏ କହୁଛୁ ଆର୍ ଠାରୁ ସମାନ ଦୂରତାରେ କେତେ ଜଣ ସର୍ବାଧିକ ଛିଡ଼ା ହୋଇପାରୁଛନ୍ତି। ତ ଆର୍ ଠାରୁ ସମାନ ଦୂରତାରେ, ଆର୍ ଠୁ ସମାନ ଦୂରତାରେ କ୍ୟୁ ରହୁଛୁ ଆଉ କ'ଣ ଏସ୍ ରହୁଛୁ, ତ କେତେ ଜଣ 2 ଜଣ, ତ ଆନ୍ସର୍ କ'ଣ ହେବ 2। ତାପରେ ନେକ୍ସଟ କ୍ୱେଶ୍ଚନ୍ ଚାଲନ୍ତୁ ଦେଖିବା, ଗୋଟିଏ ଗୋପନୀୟ ଭାଷାରେ ଏଇ ଯେଉଁ ଏଇ ଜିନିଷଟାକୁ ଲେଖା ହେଇଛି ଏଇ ଟାଇପ୍ର ଲେଖା ହେଇଛି, ତାପରେ ଏଇ ଜିନିଷଟାକୁ ଲେଖା ହେଇଛି ଏଇ ଟାଇପ୍ର। ତ ଆପଣଙ୍କ ଦେଖନ୍ତୁ ଏଠି ଯେଉଁ କ'ଣ ଲେଖା ହେଇଛି ଗ୍ରାଫ୍ସ ଆର୍ ସର୍, ତ ତାକୁ କ'ଣ ଲେଖାଗଲା ହିଜ୍ ଏମ୍ ଏ କ୍ୟୁ ଡବ୍ଲୁ ଆର୍। ତାପରେ ସେମିତି ଲେଖା ହେଇଛି HEW WR TA U, ତାକୁ କ'ଣ ଲେଖା ହେଇଛି ଏଠି କ୍ରୋଡ୍ ଇଜ୍ ସର୍। ତ ଏଠି ସମାନ ଦେଖନ୍ତୁ ସର୍ ଏଠି ଲେଖା ହେଇଛି, ଏଠି ବି ଏଇ ସର୍ ଲେଖା ହେଇଛି, ତ ଏଠି ଯେମିତି ସର୍ ଲେଖା ହେଇଛି ସମାନ କେଉଁଟା ରହୁଛି ଦେଖନ୍ତୁ WR ଏଠି ରହୁଛି, ଏଠି ବି WR ରହୁଛି, ବୁଝିପାରିଲେ। ତାହେଲେ ଏଠି କିଛି ଆନ୍ସର୍ଟା କ'ଣ ହେବ ଆପଣଙ୍କର WOR ଏଠି ବି ରହୁଛି ଦେଖନ୍ତୁ, ଏଠି ବି WR ରହୁଛୁ, ଏଠି ବି ସର୍ ରହୁଛୁ, ଆଉ ଏଠି ବି ସର୍ ରହୁଛୁ। ତ ସିଏ କହିଛି କ'ଣ ସର୍ ତାହେଲେ କ'ଣ ହେବ ଆପଣଙ୍କର ଆନ୍ସର୍ WR, ବୁଝିପାରିଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଚାଲନ୍ତୁ ଦେଖିବା, ଗୋଟିଏ ଦଳରେ ଭାଇ ଓ ଭଉଣୀ ନିମନ୍ତେ ପ୍ରତି ଝିଅର 3 ଭଉଣୀ ଓ 5 ଭାଇ ଅଛନ୍ତି, ତାହେଲେ ସିଏ କହୁଛି ସର୍ବମୋଟ କେତୋଟି ଭାଇ ଭଉଣୀ ଅଛନ୍ତି। ଦେଖନ୍ତୁ ସିଏ କହୁଛି ପ୍ରତ୍ୟେକ ଝିଅର, ତ ପ୍ରତ୍ୟେକ ଝିଅ ମାନେ ଜଣେ ଫାଷ୍ଟ ହେଇଗଲା, ପ୍ରତ୍ୟେକ ଝିଅ ଧରୁ ଇଏ ପ୍ରତ୍ୟେକ ଝିଅ ହେଇଗଲା, ତାର କେତେଟା ଭାଇ ଭଉଣୀ ଅଛନ୍ତି, ତାର ସେ କହୁଛି 3 ଭଉଣୀ ପ୍ଲସ୍ 5 ଭାଇ, ତ ଏଇଠି କେତେ ହେଇଗଲା ଟୋଟାଲ 8 ହେଇଗଲା। ତ ସିଏ ଗୋଟିଏ ଆସିକି ମିଶିଲା, ଟୋଟାଲ 8 + 1 = କେତେ ହେଇଗଲା ଆପଣ 9, ତ ଆନ୍ସର୍ କ'ଣ ହେବ ଆପଣଙ୍କର 9 ରହିବ, ବୁଝିପାରିଲେ। ତ କୌଣସି ଏକ ନିର୍ଦ୍ଦିଷ୍ଟ ଭାଷାରେ ଷ୍ଟାକ୍, ଦେଖନ୍ତୁ କୌଣସି ଏକ ନିର୍ଦ୍ଦିଷ୍ଟ ଭାଷାରେ ସେ କ'ଣ କହୁଛୁ ଷ୍ଟାକ୍ଟା କ'ଣ ହେଉଛି ଆପଣଙ୍କର EKATS, ତ କେମିତି ଅଛି ଦେଖନ୍ତୁ ଏସ୍କୁ ଏସ୍ ଆସିଲା, ଇକୁ ଇ ଆସିଲା, ଟିକୁ ଟି ଏ ଠିକ୍ ଆସିଲା, କେକୁ କେ, ତ ଏଇ ଟାଇପ୍ର ଅଛି। ତ ଏମିତି ଏକ ସିଷ୍ଟମେଟିକ୍, ତ ସିଷ୍ଟମେଟିକ୍ର ଫାଷ୍ଟ କ'ଣ ହେବ ସି, ଏଠି ଏସ୍ ରହିବ, ତାପରେ ଆପଣଙ୍କର କ'ଣ ରହୁଛି ଏଠି ଆଇ ରହୁଛି, ଏଠି ୱାଇ ରହିବ, ତାପରେ ଏଠି ଟି ରହିବ, ଏଠି ଏସ୍ ରହିବ, ତାପରେ ଏଠି ଆପଣଙ୍କର ଦେଖନ୍ତୁ ଟି ଗଲେ ତାପରେ ଏ ଯିବ, ଏଠି ଟି ରହିବ, ଏଠି ଆପଣଙ୍କର ଦେଖନ୍ତୁ CITA, ତାହେଲେ ଏରକ ଉଲ୍ଟା ଲେଖିଦିଅନ୍ତୁ CITA, ତାପରେ ଆପଣଙ୍କର କ'ଣ ହେବ METSYS, ତ ଆପଣଙ୍କର ଏଇଟା ରହିବ CITMETSYS, ତ ସି ଅପ୍ସନ୍ଟି ଠିକ୍ ହେଉଛି, ବୁଝିପାରିଲେ। ଏଇ ଟାଇପ୍ର କରିବେ, ତାହେଲେ ଗୋଟିଏ ସହରରେ ପ୍ରତି 2 ମହିଳାରେ ଜଣେ ପୁରୁଷ ଅଛନ୍ତି, ତ ପ୍ରତି 2 ମହିଳାରେ ଗୋଟିଏ ପୁରୁଷ, ତ ଯେତେବେଳେ ଓମେନ୍ସ ଆଉ ମେନ୍ ରହିଲା, ତ 2 ଓମେନ୍ ବଳେ ଗୋଟେ ମେନ୍ ରହୁଛି, ତ ସେହି ହିସାବରେ ଆପଣ କାଉଣ୍ଟିଂ କରନ୍ତୁ। ଯଦି 2 ମେନ୍ ହୁଏ ତ ଗୋଟେ ଓମେନ୍, ତାହେଲେ ଏଠି ଯଦି ଆମେ 11,000 ମେନ୍କୁ ଧରିବା, ତ ଏଠି ଓମେନ୍ କେତେ ହେଇଯିବ 22,000, ତ 22,000 ପ୍ଲସ୍ 11,000 କେତେ ହେଉଛି 33,000 ହେଉ, ତ ଆନ୍ସର୍ କ'ଣଟା ହେବ ଆପଣଙ୍କ 33,000। ଦେଖନ୍ତୁ ଆଉ ସବୁ ଅପସନ୍କୁ ଯେତେବେଳେ ଦେଖିବେ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସିଥିବ, ସେତେବେଳେ ଆପଣ
ଫର୍ମୁଲା କୁ ନ ଧରିକି ଆପଣ କ'ଣ କରିବେ, ଅପସନ କୁ ଆପଣ କାଉଣ୍ଟିଂ କରିବେ, ଟାଇମ ଆମର କମ୍ ରହୁଛୁ ତ ସେଥିପାଇଁ ଆପଣ ଫାଷ୍ଟ କିସ କରିବେ, ଅପସନ କୁ ଦେଖିବେ, ତ ଅପସନ କୁ ଦେଖିକି ସେହି ହିସାବରେ କାଉଣ୍ଟିଂ କରିବେ ସେଗୁଡ଼ା ହେଉଛି କି ନାହିଁ। ଯଦି 33 ଆପଣଙ୍କର ହେଇ ତା ପରେ ଦେଖୁ 31 ବି ହେବ ନାହିଁ। 31 ଦେଖନ୍ତୁ ଆପଣଙ୍କ ଧର ଯେଉଁ ମୁଁ କହୁଛି 31 ଯେଉଁ ଆପଣ ଭାବୁଥିବେ, ଦେଖନ୍ତୁ ଏଠି ଏଠି 10,000 ଧରିବା, 10,000 ମାନେ ଏଠି 20,000 ତ 30,000 ହେଉଛୁ, ଆଉ ରେଷ୍ଟ କିଆ ଯିବ, ହେବ ନାହିଁ କେଉଁ ପଟେ କାଉଣ୍ଟିଂ ବି। ତ ସେହି ହିସାବରେ ଆପଣଙ୍କ ଦେଖନ୍ତୁ, ତାପରେ ଯଦି ମୁଁ ଏଠି 12,000 ବି କରିଦିଏ, 12 24,000 ହେଇଯିବ, ତାହେଲେ 4, 5, 6, 2, 1, 3 36,000 ହେଇଯାଉଛି, 37,000 ହଉ ନାହିଁ, ତାହେଲେ 35,000 ତ କେବେ ହେବନି। ତ ଏଇ ଟାଇପ୍ରେ ଆପଣଙ୍କ କାଉଣ୍ଟିଂ କରିପାରିବେ ଅପସନ ଦେଖିକି, ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ ଚାଲନ୍ତୁ ଦେଖିବା, ହେଲା ଗୋଟିଏ ଧାଡ଼ିରେ 15 ଜଣ ଛିଡ଼ା ହୋଇଛନ୍ତି, ତ ଗୋଟିଏ ଧାଡ଼ିରେ ଆପଣ କ'ଣ ହେଉଛି, ଗୋଟିଏ ଧାଡ଼ିରେ 1 to 15 ଜଣ ଛିଡ଼ା ହୋଇଛନ୍ତି। ତ ସିଏ କହୁଛି ଗୋଟିଏ ଧାଡ଼ିରେ 15 ଜଣ ଛିଡ଼ା ହେଇଛନ୍ତି, ସୀତା ପ୍ରଥମର 5 ନମ୍ବର, ତ ସୀତା ଧରଯୁ ଏଇଟା 5 ନମ୍ବର, ସୀତା ଏଇଠି ଛିଡ଼ା ହେଇଛି, ଏଇଟା 5 ନମ୍ବର, ଏଇଠି ସୀତା ଛିଡ଼ା ହେଇଛି, ବୁଝିପାରିଲେ। ତାପରେ ସିଏ କହୁଛୁ ଶେଷର ଚତୁର୍ଥ ସ୍ଥାନରେ ଛିଡ଼ା ହେଇଛି, କିଏ ଛିଡ଼ା ହେଇଛି, ଶିବ, ଶିବ ଚତୁର୍ଥ ସ୍ଥାନରେ, ତାହେଲେ 15, 14, 13, 12 ତାହେଲେ 1, 2, 3, 4 ତ 12 ନମ୍ବରରେ କିଏ ଛିଡ଼ା ହେଇଛି ଆପଣଙ୍କର, ଶିବ ସିଏ କହୁଛୁ, ସରି 12 ନମ୍ବର ଶିବ, ଆଉ ଶିବାନୀ ଦେଖନ୍ତୁ ଏଠି, ସରି ମଧୁ, ମଧୁ କେତେ ନମ୍ବର ଛିଡ଼ା ହେଇଛି ଲାଷ୍ଟରେ, ବୁଝିପାରିଲେ, ଏଠି କ'ଣ ଛିଡ଼ା ହେଇଛି, ମଧୁ ଛିଡ଼ା ହେଇଛି। ତ ସିଏ କହିଲା ଦେଖନ୍ତୁ ଛିଡ଼ା ହେଇଛି ସୀତା ଏବଂ ଶିବ, ସେମାନଙ୍କ ସ୍ଥାନ ପରିବର୍ତ୍ତନ କଲେ, ତ ସୀତା ଆଉ ଶିବ ସ୍ଥାନ ପରିବର୍ତ୍ତନ କଲେ, ତ ଶିବ ତାହେଲେ ଏବେ କେତେ ହେଇଗଲା, ଶିବର ଏବେ 5 ନମ୍ବର, ସୀତା ହେଇଗଲା କେତେ, 12 ନମ୍ବର ହେଇଗଲା। ତାପରେ ନେକ୍ସଟ କ'ଣ କହିଛି, ପରେ ଶିବ ଓ ମଧୁ ସେମାନଙ୍କ ସ୍ଥାନ, ତ ଶିବ ମଧୁ ତାହେଲେ ଶିବ ଏବେ ହେଇଗଲା କେତେ, ଶିବ ଏବେ ହେଇଗଲା 15 ନମ୍ବର, ମଧୁ ହେଇଗଲା କେତେ, କେତେ 5 ନମ୍ବର। ତ ସିଏ କ୍ୱେଶ୍ଚନ୍ ପଚାରିଛି ପରିବର୍ତ୍ତନ କଲେ ବର୍ତ୍ତମାନ ମଧୁ କେତେ ନମ୍ବର ସ୍ଥାନ ଥିଲା, ତ ମଧୁ କେତେ ନମ୍ବର, 5 ନମ୍ବର ସ୍ଥାନରେ, ପ୍ରଥମରୁ 5 ନମ୍ବର ସ୍ଥାନରେ, କାହିଁକିନା ଏଇଠି ପ୍ରଥମରୁ 5 ନମ୍ବର ସ୍ଥାନରେ ଏଇଟା, ବୁଝିପାରିଲେ। ଏବେ ନେକ୍ସଟ କ୍ୱେଶ୍ଚନ୍ ଚାଲନ୍ତୁ ଦେଖିବା, ଯେ ହରିଶର 2ଟି ସନ୍ତାନ, ହରିଶର 2ଟି ସନ୍ତାନ ଅଛି, ତ ହରିଶର 2ଟି ସନ୍ତାନ, ତ ହରିଶ ଏଇଠି ରହିଲା, ହରିଶ, ହରିଶର ତା ତଳକୁ କ'ଣ ହେଉଛି, 2ଟି ସନ୍ତାନ, ବୁଝିପାରିଲେ, ତ 2ଟି ସନ୍ତାନ ହରିଶର ହେଇଗଲା। ତ ତାପରେ କହିଛି ଦୁଇଜଣ ଯାକ ଝିଅ ନୁହଁନ୍ତି, ତ ଦୁଇଜଣ ଯାକ ଝିଅ ନୁହଁନ୍ତି, ତ ଦୁଇଜଣ ଯାକ ଝିଅ ନୁହଁନ୍ତି ମାନେ କ'ଣ ବୁଝୁଛୁ ସିଏ, ତ ଦୁଇଜଣ ମିସ ଧରୁ, ଏଇ ଯେଉଁ ଏଇଟା ଏ ଧର ତା ଝିଅ ନା, ଏଇଟା ବି ତା ଝିଅ ନା ଧରୁଛୁ, ତ ଏ ଝିଅ ହେଇପାରେ କି ବି ଝିଅ ହେଇପାରେ, କିନ୍ତୁ ଦୁଇଜଣ ମୋତେ ଝିଅ ନୁହଁନ୍ତି, ତ ସିଏ କହିବାର ମାନେ, ବୁଝିପାରିଲେ। ତ ତାପରେ କ'ଣ କହିଛି, ହରିଶର ଏକମାତ୍ର ପୁତ୍ର, ତ ଗୋଟେ ପୁତ୍ର ହେଇଗଲା ମାନେ ଗୋଟେ ଯଦି ପୁଅ ହେଲା ଆଉ ଗୋଟେ ମେଲ୍ ହେଇଗଲା ଆଉ ଗୋଟେ ଫିମେଲ୍ ସିଓର ହେବ, ତ ତାହେଲେ ପୁତ୍ର କେତେ ଜଣ ଭଉଣୀ ଅଛନ୍ତି, ତ କେତେ ଜଣ ଭଉଣୀ ଅଛନ୍ତି, ଯଦି ଗୋଟେ ତା 2ଟି ସନ୍ତାନ ହେଲା, 2ଟି ସନ୍ତାନ ଏ ଆଉ ବି, ଗୋଟେ ଯଦି ପୁଅ ହେଇଗଲା ଆଉ ଗୋଟେ କ'ଣ ହେବ, ଝିଅ ହେବ, ତାହେଲେ ଗୋଟେ ଝିଅ ରହିଲା, ତାହେଲେ ଗୋଟେ ଭଉଣୀ ରହିଲା ଯେଉଁ ତା ପୁତ୍ରର, ଏଇ ଯେଉଁ ପୁତ୍ରର ତାର କିସ ହେଲା, ଏଇ ଯେଉଁ ଏର ଏ ଧର ଯେଉଁ ପୁଅ ଧରାଗଲା, ତ ଭଉଣୀ କେତେଟା ରହିଲା, ଗୋଟେ ରହିଲା, କାହିଁକିନା 2ଟା ସନ୍ତାନ ତାର ରହୁଛନ୍ତି, ସେଇଥିପାଇଁ ତାହେଲେ 1ରୁ 6 ଲେଖାଏଁ ହୋଇଥିବା ଗୋଟିଏ ଲୁଡ଼ୁ ଗୋଟିଏ ବାହାର କରି ଫପାଡ଼ି ଦିଆଗଲା, ଗୋଟିଏ 3:3 ଘର ନିଆ ଯାଇଛି ଏବଂ ଏହାର ଧାଡ଼ି ଓ ସ୍ତମ୍ଭ 1ରୁ 3 ପର୍ଯ୍ୟନ୍ତ ଚିହ୍ନଟ କରାଯାଇଛି, ସେହି ଡିଗ୍ରୀ 6ରୁ ବା ଘର ଏପରିକି ବାକ୍ସ ବାଛ ଯେପରିକି ଏଇ ଯେଉଁ କ୍ୱେଶ୍ଚନ୍ଟା ଅଛି ଆପଣଙ୍କର କୌଣସି ଭୁଲ ଅଛି, ତ ସେଇଥିପାଇଁ ଆନ୍ସର୍ କ'ଣ ହେବ, ସେହିପରି କୌଣସି ବାକ୍ସ ନାହିଁ, ତ ଏଇ ଯେଉଁ ସେ ଯେପରି କହୁଛି ସେପରି ବାକ୍ସ ନାହିଁ, କାହିଁକିନା କ୍ୱେଶ୍ଚନ୍ଟି ଆପଣଙ୍କର ଯେଉଁ ସିଏ ଲେଖିଛି ଯେଉଁ ଟାଇପ୍ର ସେ ଭୁଲ ଲେଖିଛି, ବୁଝିପାରିଲେ। ତାପରେ ଏଇଟାକୁ ଟିକେ ଅଲଗା ଟାଇପ୍ର ହେଇଥିଲେ ହେଇପାରିଥାନ୍ତା, ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଚାଲନ୍ତୁ ଦେଖିବା, ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ଆପଣଙ୍କର କ'ଣ ହେଇଛି, 14, 1, 1, 1 କେତେ ଆପଣଙ୍କର 196 ଆଉ ହେଲା 2744 ତ ସିରିଜ୍ର ଅଛି, ତ ନେକ୍ସଟ ସିରିଜ୍ ଆପଣଙ୍କର କ'ଣ ହେବ, ତ ସେଇଟା ପଚାରିଛି, ଦେଖନ୍ତୁ ମୁଁ କେମିତି ନେକ୍ସଟ ସିରିଜ୍ ହେଉଛି, ତ 14 ଆପଣଙ୍କର ଫାଷ୍ଟ ହେଲା, ତାପରେ ଦେଖନ୍ତୁ 196 × 14 ଇଜ୍ ଇକ୍ୱାଲ୍ ଟୁ କେତେ ହେଉଛୁ, 2744 ହେଇଛି। ତ ତାପରେ ଯେଉଁ ଆପଣ ଦେଖନ୍ତୁ କେହି ସିରିଜ୍ରେ ଆସୁଛୁ, ତା 14ଟା ଆ ସହିତ ଗୁଣୁ, ତାପରେ ଫେରେ ଆ ସହିତ ଫେରେ କ'ଣ ହେବ, ଆପଣଙ୍କର 14 ଗୁଣିବ, ତ 14 ଗୁଣିଲେ ଆପଣଙ୍କର କ'ଣ ହେବ, 3846 ହେଇଯିବ, ତ ଆଉ କେଉଁ ଅପସନ୍ଟା ଠିକ୍ ହେଇଯିବ ଆପଣଙ୍କର, ଡି ଅପସନ୍ଟି ଠିକ୍ ହେଇଯିବ, ବୁଝିପାରିଲେ। ତ ଆପଣଙ୍କର ଦେଖନ୍ତୁ ମ୍ୟାଥ୍ର ଆପଣଙ୍କର ଆଉ 10ଟି କ୍ୱେଶ୍ଚନ୍ ମୁଁ କ୍ଲିଅରଲି ଆପଣଙ୍କୁ ବୁଝାଇଦେଲି, ଯଦି ଆପଣଙ୍କର ଡାଉଟ୍ ବି ତଥାପି ହେଉଛି, ତ ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ, ମୁଁ ଡାଉଟ୍ କ୍ଲିଅର କରିବା ପାଇଁ ଟ୍ରାଏ କରିବି। ତ ଇଏ 2016ର ଆପଣଙ୍କର ମ୍ୟାଥ୍ କ୍ୱେଶ୍ଚନ୍ ସଲ୍ଭ ହେଇଗଲା, ମ୍ୟାଥ୍ ଆଉ ରିଜନିଂ କ୍ୱେଶ୍ଚନ୍। ନେକ୍ସଟ ଆମେ ଦେଖିବା ତାପରେ କ'ଣ, 2015, ତାପରେ 2014, ତାପରେ ନେକ୍ସଟ ଆପଣଙ୍କର 2019, ଏମିତି ଆପଣଙ୍କର ପ୍ରିଭିୟସ୍ କ୍ୱେଶ୍ଚନ୍ ମ୍ୟାଥ୍ ସରିକି, ମ୍ୟାଥ୍ ଆପଣଙ୍କର କମ୍ପ୍ଲିଟ୍ ହେଲା ପରେ ଆମେ ତାପରେ ଆପଣଙ୍କର ଅଲଗା ଟପିକ୍କୁ ଦେଖିବା, ଅଲଗା ଟପିକ୍ ମାନେ ଆପଣଙ୍କର ଇଂଲିଶ,
ତାପରେ ଆପଣଙ୍କର ଜେନେରାଲ ଆୱାରନେସ୍ ତ ଦେଖିବା ଦରକାର ନାହିଁ, କାହିଁକି ନା ଜେନେରାଲ ପୂର୍ବ ଜେନେରାଲ ଆୱାରନେସ୍ ରହୁଛି, ଜେନେରାଲ ଆୱାରନେସ୍ ଦେଖିବି କିନ୍ତୁ କରେଣ୍ଟ ଆଫେୟାର ଦେଖିବିନି, କାହିଁକିନା କରେଣ୍ଟ ଆଫେୟାର ତ ଏଇଗୁଡ଼ା ପଡ଼ିବ ନାହିଁ। ତ କରେଣ୍ଟ ଆଫେୟାର ଆପଣଙ୍କର ପ୍ରତି ୱିକ୍ଲି ମୁଁ କରେଣ୍ଟ ଆଫେୟାର ଆପଣଙ୍କୁ ଅପଡେଟ୍ ଦେବି, ଠିକ୍ ଅଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ ତ ଲାଇକ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ତ ଥ୍ୟାଙ୍କ ୟୁ ଫର ୱାଚିଂ ମାଇ ଭିଡ଼ିଓ ଏଣ୍ଡ ହାଭ୍ ଏ ନାଇସ୍ ଡେ। ଥ୍ୟାଙ୍କ ୟୁ।